କଣ୍ଟାବାଞ୍ଚିରୁ ଅଶୋକ ଭାଇ ପଚାରିଛନ୍ତି ଯେ ଭଗବାନ ସର୍ବବ୍ୟାପୀ କିଭଳି ନୁହନ୍ତି, ଆପଣ କହୁଛନ୍ତି ଯେ ଭଗବାନ ସର୍ବବ୍ୟାପୀ ନୁହନ୍ତି, ତ କିଭଳି ଆମେ ଜାଣିପାରିବା ଯେ ଭଗବାନ ସର୍ବବ୍ୟାପୀ ନୁହନ୍ତି? ବହୁତ ସୁନ୍ଦର ପ୍ରଶ୍ନ। ଭଗବାନ ପ୍ରକୃତି ସର୍ବବ୍ୟାପୀ ନୁହନ୍ତି କେମିତି? ଦେଖନ୍ତୁ, ଭଗବାନ ଯଦି ସର୍ବବ୍ୟାପୀ ହେବେ, ଆମେ ଦେଖନ୍ତୁ ଗୋଟେ ଜାଗାରେ ଚାଲୁଛେ, କଣ ଭଗବାନଙ୍କୁ ମାରିକି ଯିବା କି? ନା, କେବେ ବି ନୁହଁ। ଆମେ ବହୁ ଜାଗାରେ ଶୌଚ କରୁଛେ, ଚାଲୁଛେ, ବସୁଛେ, ତ ଭଗବାନ ତଳେ ବସି ପଡିବା କି? ନା, ଭଗବାନ ହଉଛନ୍ତି ସର୍ବୋଚ୍ଚ, ସବୁଠୁ ସର୍ବଶକ୍ତିମାନ, ସର୍ବନିୟନ୍ତା। ତ ଏତେ ବଡ ଉଚ୍ଚ ଆତ୍ମା ଯିଏ ପରମପିତା ପରମାତ୍ମା, ସେ କେବେ ନିଚରେ ରହିବେ ନାହିଁ, ସେ କେବେ ତଳେ ରହିବେ ନାହିଁ। ଭଗବାନ ଗୋଟିଏ ଜାଗାରେ ରୁହନ୍ତି, ଗୋଟିଏ ସ୍ଥାନରେ ରୁହନ୍ତି, ସେ ସର୍ବବ୍ୟାପୀ କଦାପି ନୁହନ୍ତି। ଯୋଉଟାକି ଆମର ଶ୍ରୀମଦ ଭାଗବତ ଗୀତାରେ ବି ଲେଖା ହେଇଛି, ଶ୍ଳୋକଟି ଅଛି ଭାଗବତ ଗୀତାରେ, ଯୋଉଠି ସୂର୍ଯ୍ୟ ଶଂସାନ ମାନେ ଚନ୍ଦ୍ରର ଆଲୋକରେ ସେ ଆଲୋକିତ ନୁହଁ, ସେ ନିଜର ସ୍ୱୟଂର ପ୍ରକାଶରେ ସେଇଠି ହିଁ ସେ ଅବସ୍ଥାନ କରୁଛନ୍ତି। ତ ପୁଣି ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ଯଦି ଆସିଛି ଯେ ଆମର ପରମାତ୍ମା ଏକ ଶକ୍ତି, ଏହାର ପ୍ରମାଣ କଣ? ପରମାତ୍ମା ଏକ ଶକ୍ତି, ଏହାର ପ୍ରମାଣ କଣ? ଦେଖନ୍ତୁ, ପ୍ରମାଣ ହଉଛି ଏହା ଯେ ଦୁନିଆରେ ଶକ୍ତି ସବୁବେଳେ ଲାଇଟ ଫର୍ମରେ ଥାଏ, ଆଲୋକର ରୂପରେ ଥାଏ। ଆଜି ବିଜ୍ଞାନ ମଧ୍ୟ ଯେତେବେଳେ ଗବେଷଣା କଲା ଯେ କେମିତି ତିଆରି ହେଲା ବିଶ୍ୱ ବ୍ରହ୍ମାଣ୍ଡ, ସେ ପରିଶେଷରେ ଏଇଠି ପହଞ୍ଚିଲା ଗଡ୍ ପାର୍ଟିକିଲ। ଦେଖ, ଈଶ୍ୱର କଣିକା ଆମେ କରୁଛୁ, ତ ଈଶ୍ୱର କଣିକାରୁ ଦୁନିଆ ସୃଷ୍ଟି ହେଇଛି ବୋଲି ବିଜ୍ଞାନ ମଧ୍ୟ ଶେଷରେ ମାନିସାରିଛି। ତ ପ୍ରକୃତିରେ ଯୋଉଟା ଶକ୍ତି ସେଇଟା ଲାଇଟ ଫର୍ମରେ ଥାଏ, ଆଉ ଲାଇଟ ମାନେ ଜ୍ୟୋତିକୁ ଆମେ ପରମପିତା ପରମାତ୍ମା କହିଥାଉ। ଆମେ ସବୁ ଶାସ୍ତ୍ରରେ କୁହାଯାଏ, ହିନ୍ଦୁ ଧର୍ମରେ କୁହାଯାଏ ମଧ୍ୟ ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ପରମ ବ୍ରହ୍ମ କୁହାଯାଏ। ଖ୍ରୀଷ୍ଟିଆନ ଧର୍ମରେ କୁହାଯାଏ ଗଡ୍ ଇଜ ପଏଣ୍ଟ ଅଫ ଲାଇଟ, ଇସଲାମ ଧର୍ମରେ ମଧ୍ୟ କୁହାଯାଏ ଆଲ୍ଲା ଏକ ନୂରେ। ତ ସବୁ ଧର୍ମରେ ଭଗବାନଙ୍କୁ ଲାଇଟ ରୂପରେ ମନାଯାଇଛି, ଏବଂ ଦୁନିଆର ସବୁଠୁ ଶକ୍ତିଶାଳୀ ଯୋଉଟା ସେଟା ହଉଛି ଲାଇଟ। ତ ସେଥିପାଇଁ ଆମେ ଜାଣିପାରିବା ଏଠୁ ଯେ ଭଗବାନ ହଉଛନ୍ତି ଗୋଟେ ଜ୍ୟୋତି ସ୍ୱରୂପ ଲାଇଟ, ଏବଂ ସେ ଶକ୍ତି ଫର୍ମରେ ଥାନ୍ତି। ଆଜ୍ଞା, ଲାଇଟ ଗୋଟେ ଏନର୍ଜି, ଗୋଟେ ଶକ୍ତି ଉତ୍ସ।